ରାଣୀର ଅପରେସନ୍ ହେଲା, ଓପନ୍ ସର୍ଜରୀ ହେଲା, ତାର ଜଣ୍ଡିସ୍ ସର୍ଜରୀ ହେଲା। ଆଜି ତ 5 ଦିନ ହେଲା ମେଡ଼ିକାଲରେ ଅଛୁ, କ୍ଲିନିକରେ। ଆଉ ଆଜି ଡିସଚାର୍ଜ କରିକି ଗାଁକୁ ଘରକୁ ଯିବୁ ଆମେ। ଡକ୍ଟର ଡିସଚାର୍ଜ କରିଛନ୍ତି। ଲଗେଜ ସବୁ ସେଟିଂ ହେଇକି ରଖାଯାଇଛି। ରାଣୀ ଆରାମ କରୁଛି, ଶୋଇଛି। ଆଜି ଟିକେ ତାର ମୁଣ୍ଡ ବ୍ୟଥା, ବାନ୍ତି ହେଲା। ଘରକୁ ଯିବୁ। ପିଲାମାନଙ୍କୁ ଛାଡ଼ି କେତେ ଦିନ ରହିବାଟା ବହୁତ ମୁସ୍କିଲ ହେଉଥିଲା। ରାଣୀ ତ ସବୁଦିନ କାନ୍ଦି କାନ୍ଦି ପିଲାମାନଙ୍କୁ ମନେ ପକାଇ ସବୁଦିନ କାନ୍ଦୁଥିଲେ। ମୋ ପିଲାମାନଙ୍କୁ ଛାଡ଼ିକି ମୁଁ କେବେ ରହିନି। ଆଜି ପିଲାମାନଙ୍କୁ ଛାଡ଼ିକି ରହିବାକୁ ପଡ଼ିଲା ବୋଲି ସବୁ ମନେ ପକାଇ କାନ୍ଦୁଥାଏ। ଆଜି ଘରକୁ ଯିବି, ପିଲାମାନଙ୍କୁ ଦେଖିବି। ପିଲାମାନେ କରିଥିଲେ, କାନ୍ଦୁଥିଲେ। ଆଉ ସେପଟେ ବାବା ମା ଘରେ ଅଛନ୍ତି, କିଛି ଅସୁବିଧା ନାହିଁ। ତଥାପି ପିଲାମାନେ ମା ବାପାଙ୍କୁ ତ ଖୋଜିବେ ନିହାତି। ସେଇଥିପାଇଁ ଆମେ ବହୁତ ଦୁଃଖରେ ଥିଲୁ ପିଲାମାନଙ୍କୁ ଛାଡ଼ି କେତେ ଦିନ ରହିବୁ। ତ ଗାଡ଼ି ଗୋଟେ ଡାକିଛି, ସେ ଆସିଲା ବେଳକୁ ହବ ଦିନ 2ଟା 3ଟା ହବ। ତାପରେ ଘରକୁ ଯିବୁ ଆମେ। ଦେଖନ୍ତୁ ରାଣୀ ଏପଟେ ଶୋଇଛି। ଏଇଟା ଥିଲା ଆମର ରୁମ୍। ଏଇଠି ଆମେ ଭଡ଼ାରେ ଅଛୁ, ଭଡ଼ା ଦେବାକୁ ପଡ଼ୁଛି ଏଠି କ୍ଲିନିକରେ। ଏଠି ସାମାନ ସବୁ ରେଡ଼ି ହେଇଛି। ଗୋଟେ ବାଥରୁମ୍ ଅଛି, କିଛି ଅସୁବିଧା ନାହିଁ, ଛୋଟ ରୁମ୍ଟା। ତଥାପି ଭଲ ଟ୍ରିଟମେଣ୍ଟ ବି ଭଲ ହେଲା। ରାଣୀ ଆଜି ପଇଡ଼ ପାଣି ପିଇଛି, ମେଡ଼ିସିନ୍ ଖାଇକି ଶୋଇଛି। ବହୁତ ଦିନ ପରେ ରାଣୀର ସର୍ଜରୀ କରାଯାଇଛି। ପୂର୍ବରୁ 2-3 ମାସ ପୂର୍ବରୁ ତାକୁ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ସେପଟେ କ'ଣ ଅଛି ଜଣାପଡ଼ିଥିଲା। ତଥାପି ଆମେ ଭୁବନେଶ୍ୱର ଯାଇକି ଖାଲି କରିଥିଲୁ। ଆପଣମାନେ ତ ଦେଖୁଥିବେ ରାଣୀର ସବୁବେଳେ ମେଡ଼ିକାଲ ଭିଡ଼ିଓ ଆପଣମାନେ ଦେଖୁଥିବେ। ସବୁବେଳେ ସକାଳେ ସନ୍ଧ୍ୟା ମେଡ଼ିକାଲ ଯାଇ ସାଲାଇନ୍ ଇଞ୍ଜେକ୍ସନ୍ ମାରିଥିଲେ। ତ ଦେଖାଯାଉ ଏତେ ସର୍ଜରୀ ହେଇଛି, କେମିତି ରାଣୀର ଦେହ କ'ଣ ହେବ ଆପଣମାନଙ୍କୁ ଜଣାଇବି। ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ବ୍ଲଗ୍। ରାଣୀର ଦେହ ଏବେ ସୁସ୍ଥ ଆଡ଼କୁ ଗତି କରୁଛି। ସେ ଏବେ ଆଜି କାଲିଠୁ ସେ ଚାଲିବା ଷ୍ଟାର୍ଟ କଲେ। ଆଜି ସିଢ଼ି ଉପରେ ଚଢ଼ିକି ଡ୍ରେସିଂ ପାଇଁ ଉପରକୁ ଯାଇଥିଲୁ ଆମେ। ସେ ଆରାମସେ ଯାଇକି ଆସିପାରିଲେ। ତଥାପି ଦେହ ଟିକେ ଟିକେ ବଥା ହେଉଛି। ଦେଖିବା ମେଡ଼ିସିନ୍ ଦେଇଛନ୍ତି ଡକ୍ଟର, କ'ଣ କହିବା। ଆଉ 22 ତାରିଖରେ ଆସି ସେ ଷ୍ଟିଚ୍ କରିବାକୁ କହିଛନ୍ତି। ତାପରେ ଜଣାପଡ଼ିବ ରାଣୀର କେମିତି ପେନ୍ ଆହୁରି ହେଉଛି କି ନାହିଁ, ସକ୍ସେସ୍ ହେଲା କି ନାହିଁ ଜଣାପଡ଼ିବ। ସକ୍ସେସ୍ ତ ଲାଗୁଛି, ତଥାପି ଜଣାପଡ଼ିବ ପୁଣି କ'ଣ ହେଉଛି। ତ ଦେଖିଥାନ୍ତୁ ପୁଣି ଜାଣିନି।
ଆପଣଙ୍କୁ ଛୋଟ ବଡ଼ କଥା ମୁଁ ଆପଣଙ୍କୁ ସେୟାର କରୁଛି। ତ ନିହାତି ଆପଣ ଯଦି ଆମ ଚ୍ୟାନେଲ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ହେଲ୍ପ କରନ୍ତୁ ଆମକୁ ଆଗକୁ ବଢ଼ିବାରେ। ଆପଣମାନଙ୍କୁ ହେଲ୍ପ ଟିକେ ଆମକୁ ବହୁତ ଆଗକୁ ନେଇଯାଇପାରିବ, ତ ସପୋର୍ଟ କରନ୍ତୁ। ତ ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ବ୍ଲଗ୍।